ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନାକ୍ସ ରୋଷେଇକୁ। ମୁଁ ଆଜି ବନେଇବାକୁ ଯାଉଛି ବଙ୍ଗାଳୀ ଷ୍ଟାଇଲ୍ ଝାଲମୁଢ଼ି, ଯାହାକି ଆପଣମାନଙ୍କର କମ୍ ଟାଇମ୍ରେ ବି ରେଡ଼ି ହେଇଯିବ। ଇଭିନିଂ ଚାରେ ବି ଆପଣମାନେ ଆକୁ ଖାଇପାରିବେ। ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ରେସିପି ଦେଖାଇ ଦେଉଛି, ମୁଁ କ'ଣ କ'ଣ ନେଇଛି। ମୁଁ କିଛି କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ କିଛି କଞ୍ଚା ବାଦାମ, ଆଉ କିଛି ଅଦାକୁ ଛୋଟ ଛୋଟ କରିକି କାଟି ଦେଇଛି। ଚାଲନ୍ତୁ, ଏବେ କରେଇରେ ତେଲ ପକାଇବା। କରେଇ ଗରମ ହେଇଯାଇଛି ଆଗରୁ ତ। ତେଲ ଗରମ ହେଇସାରିଲା ପରେ ସେଥିରେ କଞ୍ଚା ବାଦାମକୁ ପକାଇକିରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଫ୍ରାଏ ଯେମିତି ଆମ ଫ୍ରାଏଟା ବାଦାମଟା ଯେଉଁ ପର୍ଯ୍ୟନ୍ତ ଆମର କଡ଼କ ହେଇକିରି ଭାଜିନି, କ୍ରିସ୍ପି ହେଇନି। ଚାଲନ୍ତୁ, ଏବେ ସେଥିରେ ଆମେ କଟା ଯାଇଥିବା ପିଆଜ ଆଡ଼୍ କରିବା। ଆଉ କିଛି ଟାଇମ୍ ପାଇଁ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଅଲମୋଷ୍ଟ ଦେଖନ୍ତୁ ଆମର ଫ୍ରାଏ ହେଇସାରିଲାଣି। ଚାଲନ୍ତୁ, ଏବେ ସେଥିରେ କଟା ଯାଇଥିବା କଞ୍ଚା ଲଙ୍କାକୁ ପକାଇବା। ଆଉ କିଛି ଟାଇମ୍ ପାଇଁ ତାକୁ ଫ୍ରାଏ କରିବା। ପୁଣି ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇକିରି ଆଉ କିଛି ଟାଇମ୍ ପାଇଁ ତାକୁ ଫ୍ରାଏ କରିଦେବା। ପୁଣି ଆମେ ତା'ର କଲର୍ ଆଣିବା ପାଇଁ ହାଲକା ହଳଦୀ ପାଉଡ଼ରକୁ ଆଡ଼୍ କରିବା, ଯାହାଫଳରେ ଆମର ଝାଲମୁଢ଼ିଟା ସୁନ୍ଦର ବି ଦେଖାଯିବ ଆଉ ଟେଷ୍ଟ ବି ଆସିବ। ପୁଣି ସେଥିରେ ମୁଁ କିଛି ଲଙ୍କା ପାଉଡ଼ର ଆଡ଼୍ କରିଛି। ହାଲକା ଲଙ୍କା ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଯେମିତି ଆମର ବାଦାମ ଆଉ ପିଆଜ ପାଇଁ ହିଁ ଲୁଣ ନେଇଛି ମୁଁ, ମୁଢ଼ି ପାଇଁ ଲୁଣ ନେଇନି। ପୁଣି ଆମେ ମୁଢ଼ି ସେଥିରେ ଆଡ଼୍ କରିକିରି 5 ମିନିଟ୍ ପାଇଁ ତାକୁ ଆମେ ଫ୍ରାଏ କରିବା ହାଲକା ମିଡ଼ିୟମ୍ ଆଞ୍ଚରେ। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଏବେ ମୁଁ ମୁଢ଼ି ପକାଉଛି। ଚାଲନ୍ତୁ, ଏବେ ମୁଢ଼ିକୁ ଫ୍ରାଏ କରିବା। ସବୁ ମସଲା ଯେମିତି ମିଶିଯିବ ମୁଢ଼ିରେ, ମୁଢ଼ିର ଟେଷ୍ଟଟା ବି ଆସିବ, ଯାହାଫଳରେ ଆମର ଝାଲମୁଢ଼ିଟା ଭଲ ବି ଦେଖାଯିବ। ଦେଖନ୍ତୁ, ହାଲକା ହାଲକା କଲର୍ ବି ଆସିଲାଣି ତା'ର। ଅଲମୋଷ୍ଟ ଆମ ଝାଲମୁଢ଼ି ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଆମେ ସେଥିରେ କିଛି ଶୁଖା ବୁନ୍ଦିଆ ପକାଇଦେବା। ଏବେ ଆମ ଝାଲମୁଢ଼ି ରେଡ଼ି। ଚାଲନ୍ତୁ, ଏବେ ପ୍ଲେଟ୍କୁ କାଢ଼ିକିରି ଆମେ ସେଥିରେ କିଛି ଧନିଆ ପତ୍ର ଆଉ କିଛି ମିକ୍ସଚର୍ ପକାଇକିରି ଆମ ଝାଲମୁଢ଼ି ରେଡ଼ି ହେଇଗଲା। ଏମିତିକାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନେ କମେଣ୍ଟରେ କୁହନ୍ତୁ କ'ଣ ରେସିପି ବନେଇବି।